ମାର୍କଣ୍ଡେୟ ପୁରାଣ। ଆବର ବିଶେଷ ଛାଡ଼ି କରି ସର୍ବଲାଜ, ଲୋକ ଲଜ୍ଜା କର୍ମ ସେହୁ କଲେ ସବୁ ଆଜ। ପଶୁଜନ ପ୍ରାୟ ସେହୁ ହୋଇଲେ ଅଜ୍ଞାନ, ମାତା ପାପ ରଜିଲା ହେଉ ଗୋରୁ ଜନ୍ମ। ଈଶ୍ୱର ନ ଜାଣି କଲା ଏ କର୍ମ କନୀତି, ଲାଜ ଭୟ ପାପକୁ ଯେ ନ କରିଣ ଭୀତି। ସେହି ଦୋଷ ସଦାନନ୍ଦ ସର୍ବ ପରିତ୍ୟାଗୀ, ହୋଇବ ସୁଖ ତେଜିଣ ଦିଗମ୍ବର ଯୋଗୀ। ଶୁଣ ହୋ ସୁରଥ ଏହା ବଦନ୍ତି ମାର୍କଣ୍ଡ, ଅପୂର୍ବ ଶାସ୍ତ୍ର ଏ ଯୋଗ ମାୟା କୀର୍ତ୍ତି ଖଣ୍ଡ। ସେ ଆଦି ପୁରୁଷ ଯେଣୁ କୋପେ ଦେଲେ ସାପ, ତେଣୁ ସେହି ଆଦି ନାରୀ ହେଲେ ଗୋରୁ ରୂପ। ଜଗତକୁ ଭ୍ରମି ଭ୍ରମି ବୈକୁଣ୍ଠକୁ ଯାଆନ୍ତେ, ଅନାଦି ସାପ ପ୍ରାପତ ହେଲା ହୃଦଗତେ। ଦିବ୍ୟ ରୂପ ଦେବୀର ଯେ ହୋଇଲା କଭଙ୍ଗ, ଗୋରୁର ଚରଣ ଗୋରୁ ମୁଖ ବେନି ଶୃଙ୍ଗ। କପିଳା ମୂରତି ଲାଞ୍ଜ ଲମ୍ବି ଅଛି ପଛେ, ଅର୍ଜିଲା ପାତକ ଦେବୀ ଭୁଞ୍ଜିଲା ପ୍ରତ୍ୟକ୍ଷେ। ଦିବ୍ୟ ରୂପ ଛାଡ଼ି କରି ହୋଇଲା କଗାଇ, ହରିଙ୍କୁ ଚାହିଁ ବିସ୍ମୟ ହେଲେ ମହାମାଇ। ଧ୍ୟାନେଣ ଜାଣିଲେ ଏହା ଅନାଦିର କୋପ, ତେଣୁ କରି ମୋର ଅଙ୍ଗ ହେଲା ଗୋରୁ ରୂପ। କି ବୁଦ୍ଧି କରିବି ଏବେ ହେଲି ମହାପାପୀ, ଦୁଃସହ ସଙ୍କଟ ମୋତେ ପଡ଼ିଲା ଅଦ୍ୟାପି। ପୁଣି ବିଚାରଇ କୋପ କଲେ ନାରାୟଣ, ନିଶ୍ଚୟ ସରିଲା ଆଜୁ ମୋର ବଡ଼ପଣ। ଆବର କରିବ ବା କିଏ ମୋତେ ପୂଜା, ଜଗତ ଜନଙ୍କ ମୁଖେ ଉପୁଜିଲା ଲଜ୍ଜା। ଏବେ ଲଜ୍ଜା ଛାଡ଼ିଣ ପ୍ରଭୁଙ୍କ ଠାକୁ ଯିବି, ଦୟା ସିନ୍ଧୁ ସ୍ୱାମୀଙ୍କୁ ମୁଁ କାରଣ ମାଗିବି। ଏତେ ବିଚାରିଣ ଦେବୀ ବୈକୁଣ୍ଠକୁ ଗଲେ, ଶୂନ୍ୟ ମଣ୍ଡଳ ଉପରେ ବିଷ୍ଣୁଙ୍କୁ ଦେଖିଲେ। ଯେ ଗରୁଡ଼ ଆସନରେ ବିଜେ ଜଗଜ୍ୟୋତି, ନିଧୂମ ନଳ ପ୍ରାୟ ବିରାଜଇ କାନ୍ତି। ଛାମୁରେ ସେ ବ୍ରହ୍ମା ବିଷ୍ଣୁ ହୋଇଛନ୍ତି ଉଭା, ଶଶାଙ୍କ ପାଖରେ ଯେନେ ଚାରାଗଣ ଶୋଭା। ଅଗ୍ନି କଣିକା ଯେ ସନେ ପଡ଼ୁଅଛି ଝଡ଼ି, ତେସନେ ଛାମୁରେ ବେନି ପୁତ୍ରେ କର ଯୋଡ଼ି। ଏମନ୍ତ ପରାଏ ବିଜେ କଲେ ଆଦି ନାରୀ, କପିଳା ମୂରତି ରୂପେ ଗୋରୁ ଅଙ୍ଗ ଧରି। ଗୋମାତାଙ୍କୁ ପ୍ରଣମନ୍ତି ଦେଖିବେନି ଭାଇ, ଅନାଦି ଚରଣ ତଳେ ପଡ଼ି ମହାମାଇ। ଛାମୁରେ ସେ କରପତ୍ର ଯୋଡ଼ି ହନ୍ତି ଉଭା, ଜ୍ୟୋତିର୍ମୟ ତନୁ ଦିଶୁ ଅଛି ଦିବ୍ୟ ଶୋଭା। ଅନାଦିଙ୍କ ମୁଖ ଚାହିଁ ବୋଲନ୍ତି ଗୋମାତା, କିମ୍ପା ମୋତେ ସାପ ଦେଲେ ଜଗତ କରତା। ତୁମ୍ଭ ଛାମୁରେ କହିଲେ ପୁତ୍ରେ ମୋର ମନ୍ଦ, ତାହାଙ୍କର ବୋଲେ କୋପ କଲ ଆଦି କନ୍ଦ। ମୁହିଁ ଯେଣୁ ଦେବ ନାରୀ ଆଗହୁଁ ସମ୍ଭୂତ, ମୋହର ମନରୁ ସିନା ସର୍ବଲୋକ ଜାତ। ମୁହିଁ ଯେ ପୁରୁଷ ରୂପ ସ୍ତ୍ରୀ ରୂପ ମୁହିଁ, ଦେହଧାରୀ ଯେତେ କମ ତହୁଁ ଆନ ନାହିଁ। ମୁଁ ଯେ ସର୍ବ ପିଣ୍ଡେ ସର୍ବ ଜୀବେ ଅଧିଷ୍ଠାତା,
ତୁମ୍ଭେ ପରମ ବ୍ରହ୍ମଟ ସକଳର ପିତା। ତୁମ୍ଭ ମୋହ ତହୁଁ ନାହିଁ ଜଗତରେ ଆନ, ମୁଁ ଯେ ଠୁଳ ଦେବି ତୁମ୍ଭେ ଅଟ ମହାଶୂନ୍ୟ। କେବଳ ଏ ସଂସାରରେ କୌତୁକ ନିମନ୍ତେ ତୁମ୍ଭ ପାଶେ ଥାଇ ମୋହି ଭ୍ରମଇ ଜଗତେ। ଜାତକ ଅନ୍ତକ ସବୁ କରଇଟି ମୋହି, ପ୍ରଳୟ ଜଳ ହୋଇ ମୁଁ ସକଳ ନାଶଇ। ପୁଣି ଉପାୟ କରିଣ ସୃଜଇ ଧରଣୀ, ପୂର୍ଣ୍ଣାନନ୍ଦ ଅଚିନ୍ତ୍ୟ ଯେ ତୁମ୍ଭେ ଚିନ୍ତାମଣି। ରକତ ମାଉଁସ ଅସ୍ଥି ତେଜ ଆଦି ବୀର୍ଯ୍ୟ, ଏ ଚାରି ଘେନି ପୁରୁଷ ଅଟେ ମୋର ସୃଜ୍ୟ। ଯୋଗ ବ୍ରହ୍ମା ଭୋଗ ଆଉ କାମ କଳା ଚାରି, ମୁଁ ସେ ତୀର୍ଥ ମାନଙ୍କର ଅଟେ ଅଧିକାରୀ। ସଂସାର ଭୋଗ ମଧ୍ୟରେ କାମ ଭୋଗ ସାର, କାମେ ଆତ ଜାତ ହୁଏ ସକଳ ସଂସାର। କାମାକ୍ଷୀ କାମିନୀ ଯେଣୁ ମୋହି ମହାମାୟା, ସକଳ ପୁରୁଷଙ୍କୁ ଯେ ତ୍ରାସେ ମୋର କାୟା। ଈଶ୍ୱର ବୋଲି ବୋଲଇ ଏହା କିମ୍ପା ମୋତେ, ଏ ମୋହର ମୋହ ମାୟା ଘୋଟିଛି ଜଗତେ। ଯୁବତୀ ରୂପେ ମୋହିଲି ମୁହିଁ କାମ କଳା, ପ୍ରତ୍ୟକ୍ଷରେ ଈଶ୍ୱର ଯେ ତୁମ୍ଭ ତେଜ କଳା। ମୁହିଁ ଯେଣୁ କରି ଅଟେ ଜଗତ କାରେଣୀ, ମୋତେ ଦଣ୍ଡ ଦେବାକୁ ତ କେହୁ ଅଛି ପୁଣି। ମୁହିଁ ପ୍ରାଣୀ ମାନଙ୍କ ଯେ ବହେ ଶୁଭାଶୁଭ, ଆଜିଠାରୁ ତୁମ୍ଭ ଠାରୁ ପାଇଲି ପ୍ରଭାବ। ଦୋଷକୁ ଯେ ଶାସ୍ତି ମୋତେ ଦେଇ ନିରାକାର, ସୁଗତି କହ କେମନ୍ତେ ଏଥୁ ହେବି ପାର। ପଶୁ ଜନ୍ମ ମୁହିଁ ଯେଣୁ ହୋଇଲି ଯୁକତେ, କେହୁ ମୋତେ ମାନ୍ୟ ଧର୍ମ କରିବ ଜଗତେ। ମୋତେ ନ ମାନିଲେ ସଂସାର ରତନାଶ ଗଲା, ସଂଶୟ କି ମଣ ତୁମ୍ଭ କିରତି ସରିଲା। ମାୟା ମୋহে ବନ୍ଧା ସିନା ସଂସାର ଜଳଧି, ତୁମ୍ଭର ଖେଳ ଘରଏ ଚଳେ ସର୍ବସିଦ୍ଧି। ମୁହିଁ ଯେହା ଦେଖିକି ଅଟଇ କାରେଣୀ, ମୁଁ ଗୋରୁ ହୋଇଲେ କେହୁ ପାଳିବ ଧରଣୀ। ଏଥକୁ କାରଣ ମୋତେ କହ ଜଗଜ୍ୟୋତି, ନ ଜାଣ ମୁଁ ଦ୍ରୋହ କଲି ଉଦ୍ଧର ଶ୍ରୀପତି। ଅପର୍ଣ୍ଣା ବିନୟ ବାକ୍ୟ ଶୁଣି ଆଦି ମୂଳ, ବୋଇଲେ ଗୋ ଆଦି ନାରୀ ନୁହ ତୁ ବିକଳ। ଅନାଦି ବୋଇଲେ ତୁହି ଶୁଣ ମହାମାଇ, ଅକର୍ମ କର୍ମ ତୁ ଯେଣୁ କଲୁ ଜ୍ଞାନୀ ହୋଇ। ଦୟା ମାୟା ଜୟା କ୍ଷୟା ତୁ ସର୍ବମୂରତି, ତୁ ଗଙ୍ଗା ଯମୁନା ସରସ୍ୱତୀ ବସୁମତୀ। କାମାକ୍ଷା ତୁ କାଳ ରାତ୍ରି କାଳିକା ସୁଦେବୀ, ବିଜୟା ମଣ୍ଡପେ ତୁହି ଚଞ୍ଚଳା ଭୈରବୀ। ସର୍ବବତାର ପାଇ ସ୍ତ୍ରୀ ରୂପ ହେବୁ, ଯୋଗ ମାୟା ରୂପେ ତୁହି ଜଗତ ଜିଣିବୁ। ପୂର୍ବପଣ ହୃଦୟରୁ ନୋହିବେ ତ ଆନ, ଗାୟତ୍ରୀ ରୂପ ତୋହର ହେବ ବିଦ୍ୟମାନ। ବିଜ୍ଞଜନ ମାନେ ନିତ୍ୟ ଜପିବେ ତ ମନ୍ତ୍ର, ତୋତେ ଆଶ୍ରୟ କରିଣ ଭଜିଣ ଜଗତ। ତୋର କାମନାରୁ ଜାତ ହେବ ଯେତେ ତନୁ, ସେହି ଗାବ ମାନେ ଜାଣ ହେବେ କାମଧେନୁ। ତାହାର ତହୁଁ ଯେତେକ ଉପୁଜିବେ ବତ୍ସା, ସେମାନେ ନିଶ୍ଚୟ କରିବେ
ସଂସାରକୁ ରକ୍ଷା। ତାହାଙ୍କୁ ଯେ ଆରାଧନା ସକଳ କରିବେ, ଯେ ତାଙ୍କୁ ନିନ୍ଦିବେ ସେହୁ ନରକେ ପଡ଼ିବେ। ଶୁଣ ହୋ ସୁରଥ ନନ୍ଦୀ ନିର ଆଦିବାଣୀ, ସେ କାରଣୁ ଗୋଧନକୁ ଡରନ୍ତି ପ୍ରାଣୀ। ପ୍ରଥମେ ଅନାଦି ନାରାୟଣ କଲେ ଯାହା, ସଂସାର ମଧ୍ୟରେ କେହୁ ନ ପାଳିବ ତାହା। ଆଦି ଅବତାର ଜାଣ ସେ ଅନାଦି ନାରୀ, ଆଦି ନାରୀ ଶ୍ରେଷ୍ଠ ସେହୁ ମାତା ରୂପ ଧରି। ତାହାଙ୍କର କୋଳେ ବତ୍ସା ହୋଇଲେ ବହୁତ, ନିଜ କାମନାରୁ ଜାତ କଲେ ଆଦିମାତ। ସଂସାର ବର୍ଦ୍ଧିତ ଯେଣୁ ହୋଇଲେ ଗୋକୁଳ, ଆଦି ନାରୀଙ୍କ ଆଜ୍ଞାରେ ସର୍ବଦିଗପାଳ। ଗୋରୁମାନଙ୍କର ଅଙ୍ଗେ ରୋମାବଳୀ ହୋଇ, ବସିଲେ ଯେ ବୃନ୍ଦାବନେ ମାତା ଆଜ୍ଞା ପାଇ। ଗୋରୁଙ୍କର ସେବା କଲେ ଯେତେ ଫଳଶ୍ରୁତି, ସକଳ ପୁରାଣେ ଲିହି ଅଛି ପ୍ରଜାପତି। ସତେକ ଶମ୍ଭୁ ପୂଜିଲେ ଯେତେ ପୁଣ୍ୟ ହେବ, ତେତେ ଫଳ ହେବ ସେବା କଲେ କଗାବ। ଯେଉଁ ମହାପାପୀ ଜନ ଗୋହତ୍ୟା କରଇ, ଯୁଗାନ୍ତର ଯାଏ ସେହୁ ନର୍କରେ ପଡ଼ଇ। ତଦନ୍ତରେ ପୁଣି ଅନ୍ୟ ଯୁଗ ପ୍ରବେଶନ୍ତେ, ପଶୁ ଯୋନି ଲୋଭେ ସତେ ଜନମ ପର୍ଯ୍ୟନ୍ତେ। ପୁଣି ହିଁ ପତଙ୍ଗ ରୂପେ ଜନମଇ ଆସି, ତଦନ୍ତେ ମାନବ ଜନ୍ମ ଲୋଭଇ ସେ ଦୋଷୀ। ଗୋରୁ ବଧ କଲା ଲୋକ ଏତେ କଷ୍ଟ ପାଇ, ଉଦ୍ଯୋଗୀ ଲୋକ ତହିଁରୁ ଅର୍ଦ୍ଧେକ ଲୋଭଇ। ଦେଖନ୍ତା ଜନ ତହିଁରୁ ପାଏ ବିଶ୍ୱତାପ, ଶୁଣିଲା ଲୋକର ହୁଏ ଦିନକର ପାପ। ଶୁଣିଆ ହେ ମହାରାଜା ବଦନ୍ତି ମାର୍କଣ୍ଡ, ଶୁଣ ପବିତ୍ର ପୁରାଣ ସର୍ବ ପାପ ଖଣ୍ଡ। ଶୁଣି ପୁଛି କଲେ ପୁଣି ସୁରଥ ନୃପତି, କହିଣ ପୁରାଣ ମୋତେ ଦିଅ ସଦଗତି। आहे महाजति तुही परम पुरुष पृथ्वी अंत काले करु विष्णु गर्भे वास आदि अंत मध्यरे जे सबु कथा शुणु भविष्यत ज्ञाने तहु सकल बखाणु मोहर सौभाग्य स्वामी पाइली तो भेट प्रसन्न होइण मोर फेड़िबा संकट शुणिण गो मातांकर आदि जन्म कथा खंडिली पातक राशि तेजी घोर व्यथा देवता शरीरे अर्जी थिली पाप राशि से दोषे मानवे जात होइली मुआसी ए भव जलरु एबे तरिबि केमन्ते तहिर कारण महा मुनि कह मते जयतु मागो आदि सिद्ध देवी सुर नर दानवादी तोर पाद सेवी प्रसन्ना साधवी मागो नयन तो सए अशेष भुवन जात कलु तू पाए शून्य देह धारिणी तू आंभे तोर सुनु बंचिलु पवित्र देहे कोटि कोटि मनु प्रलय काल रे करु मेदिनी तू अंत मनुजात होई तोर बिहिला विधात श्री विष्णु को आदि करी ईश्वर सहिते इंद्रादि 33 कोटि देवगण जेते
ଦନୋଜ ଦୈତ୍ୟ ଆଉ ମାନବ ଦାନବ ସଂସାର ମଧ୍ୟେ ଅଛନ୍ତି ଯେତେ ଯିବା ଜୀବ। ତୋର ଆଜ୍ଞାରେ ଜଗତ ହୁଏ ଆତଜାତ, ତେଣୁ ବୋଲାଉଅଛୁ ତୁ ସକଳର ମାତ। ବ୍ରହ୍ମଜ୍ଞାନ ସାଧନେ ତୁ କଳ୍ପେ କଳ୍ପେ ବଞ୍ଚି, ନିସ୍ତାରିଲ ତ ଗାୟତ୍ରୀ ମହାମନ୍ତ୍ରେ ସିଞ୍ଚି। ସାବର୍ଣ୍ଣିକ ମନୁରେ ତୁ ଦୁର୍ଗା ରୂପେ ଜାତ, ଦେବତା ମାନଙ୍କ ହିତେ ଦୈତ୍ୟ କଲୁ ହତ। ସର୍ବସାର ଗାୟତ୍ରୀ ଯେ ରୂପ ତୁହି ଧରୁ, ଅନନ୍ତ ରୂପ ଧରିଣ ଜଗତ ନିସ୍ତାରୁ। ବ୍ରହ୍ମା ରୂପେ ତୁ ସଞ୍ଚିଲୁ ମହିନବ ଖଣ୍ଡ, ଭାବିନୀ ରୂପେ ଗୃହେ ତୁ ପୋଷିଲୁ ବ୍ରହ୍ମାଣ୍ଡ। ଏ ସଂସାର ସାଗରେ ତୁ ତାରିଣୀ କାରିଣୀ, ତୁ ହି ପାରି କରିପାରୁ ତପ୍ତ ବୈତରଣୀ। ଘୋର ଯମ ଯାତନାରୁ ତୁ ନିସ୍ତାର କରୁ, ଚରାଚର ପ୍ରାଣୀଙ୍କର ତୁ ହି ଅଟୁ ଗୁରୁ। ପବିତ୍ର ହୁଅଇ ତୋର ମନ ଲାଗି ସ୍ଥାନ, ଭସ୍ମ କରି ତପି ଅଙ୍ଗେ କରନ୍ତି ଲେପନ। ତୁ ଦେବୀ ଜଗତ ଜନ ଜନ୍ତୁ ମଧ୍ୟେ ଶ୍ରେଷ୍ଠ, ମାତା ରୂପେ ଅଧିକାରୀ ଯୋଗେଣ ଗରିଷ୍ଠ। ମୁଁ ତୋର ଚରଣେ ମାତ କରଇ ପ୍ରଣତି, ମୋତେ ଦୟା ବହି ମାତ ଦିଅ ସଦଗତି। ମହାଦେବ ଦାସ ନିତ୍ୟ ସେବଇ ଗୋମାତା, ସୁପ୍ରସନ୍ନ ହୋଇ ମାତ ଖଣ୍ଡିବ ମୋ ଚିନ୍ତା। ଜୟଦ୍ରଥର ରାଜ୍ୟାଭିଷେକ। ଶୁଣ ସାଧୁ ଜନେ ସାବଧାନେ ଅନୁରାଗେ, ଅମିୟ ବାରତା କହୁ ଅଛି ତୁମ୍ଭ ଆଗେ। ଯେ ଅବା ଅଜ୍ଞାନ କରେ ଶ୍ରବଣରେ ପାନ, ତରି ଯିବ ଭବ ନଦୀ ଏ ସତ୍ୟ ବଚନ। ମାରକଣ୍ଡ ଋଷିଙ୍କୁ ଯେ ରାଜା କଲା ପୁଚ୍ଛା, ମହାଋଷି ପୂର୍ଣ୍ଣ କର ମୋର ମନ ବାଞ୍ଛା। କଥାଏ ମୁଁ ପଚାରିବି କହ ମହାଋଷି, ରାଜ୍ୟ ଧନ ଛାଡ଼ି ମୁହିଁ ହେଲି ବନବାସୀ। ପୁତ୍ର ଦ୍ୱାରା ତ୍ୟାଗ କରି ପଶିଲି ମୁଁ ବନେ, ପରମ ଗତି ଲଭିଲି ତୁମ୍ଭ ଦର୍ଶନେ। ପୁତ୍ର ମୋର ଜୟଦ୍ରଥ ରହିଲା ନବରେ, କି କଥା ବିଚାରିଲା ରାତ୍ର ପ୍ରଭାତରେ। ସେ କଥା ହେ ମହାଋଷି ଯୋଗାଭ୍ୟାସେ କହ, ଶୁଣି ଦୂର ହୋଇଯିବ ମନରୁ ସନ୍ଦେହ। କୁଶଳେ ମୋହର ପୁତ୍ର ହୋଇଲାଟି ରାଜା, ପାତ୍ର ମାତେ ତାହାକୁ କଲେ ଟିକି ପୂଜା। ଖଟିଣୀ ରାଜାଏ ତାକୁ କଖଲେ ଟିକି ଆସି, ଜୟଦ୍ରଥର ମଙ୍ଗଳ କହ ମହାଋଷି। ମୁନି ତହୁଁ ବୋଇଲେ ଶୁଣ ଶ୍ରୀରାଜନ, ଯେଉଁ ଦିନ ଅଇଲୁ ତୁ ଗହନ କାନନ। ଥୋକା ଏକ ବେଳନ୍ତେ ପାହିଲି ରଜନୀ, ସିନ୍ଧୁ ଦେଶେ ପ୍ରବେଶିଲା ଅନ୍ଧ ମହାମୁନି। ତୋର ସିଂହ ଦ୍ୱାରେ ଯାଇ ହୋଇଲେ ପ୍ରବେଶ, ଦ୍ୱାରୀ ପ୍ରତିହାରୀକୁ ଯେ ଡକାଇଲେ ପାଶ। ମୁନି ଆଜ୍ଞା ଦେଲେ ଯାଇ କହିବ ରାଜାଙ୍କୁ, ଅନ୍ଧ ମହାମୁନି ଆଜି ଭେଟିବେ ତୁମ୍ଭଙ୍କୁ। ଶୁଣି ଦ୍ୱାର ପାଳ ତହୁଁ ବଡ଼ ବେଗ ଗଲା, ଛାମୁ ଖୁଣ୍ଟିଆକୁ ଯାଇ ସନ୍ଦେଶ କହିଲା। ବୋଇଲା ଜଣାଅ ନୃପତିଙ୍କୁ ବେଗ କରି, ଦ୍ୱାରେ ଆସି ରହିଛନ୍ତି ଅନ୍ଧ ତପଚାରୀ।
खुंटिया मिलिला जाई शयन मंदिरे नृपति नाहांती देखी विस्मय अंतरे सेठारु खुंटिया बेगे बेगे चली गला भितरे मुदुसुली को रायण कहिला राजा विजे करिछंती राणी हंसपुरे अंध मुनि विजे करी छंती सिंह द्वारे दासी बोइला नाहांती अंतपुरे राय प्रभाते थे किम पाई करिबे विजय मुदुसुली वचन रे खुंटिया जे गला प्रतिहारी अग्रतरे सकल कहिला नृपति नथिबा शुणी निजोगी चाकरे आतंक मने लोड़ंती सकल स्थान रे शयन स्थान जे आउ अवकाश स्थान जगतिया स्थाने चारि पासे सिंहासन तोटापुरे मंदिर जे मौन मालिया नाचपा मंदिर कार चामुंडिया देवार्जन नवर आवर पांजिशाल खोजंती जे भृत्य जने होई एक मेल बाड़ी घर जे भंडार घर आदि करी चांगड़ा घर आवर सकल नगरी अनुसरी लोड़ंती से नग्र चौपास नृपति को न देखिण मनरे विरस बोलंती अन्य स्थान रे खोजिले कि हेब गुपत होई नृपति एका किंपा थीब केही तांकु न देखिले राजा केणे गले गुपते के बण शत्रु अभावी नासिले कियबा नृपतिंकर बयस सरिला तप करिबाकु अबा बनस्तकु गला एते बोलिण लोड़ंती पश्चिम दुआरे वीरता कहिले जय द्रथर आगरे सावधान होई एबे शुण नृपमणि नरपति केणे गले आजर रजनी भृत्यजन काहाकु त संगते न नेला पश्चिम द्वार मान जे होइथिला मेला निश्चय नृपति एबे नाहांती एठारे तथ्य बारता कहिलु तुम्भर छामुरे विचारिण आज्ञा दिय कि बुद्धि करिबा सैन्य सज करंतु राजांकु लोड़ीबा जयद्रथ बोले आण मंत्री की हकारी शुणिण डगर गला बेग होई करी विद्या कर मंत्री की जे बोले बेग आस गुपते तुम्भंकु डाकी छंती राज शिष्य शुणी बड़ बेगे उठी आसे विद्या कर अंध मुनि को भेटिला राज सिंह द्वार मुनि की देखिण मंत्री सिरे देला कर पचारिला कि निमंते विजे तपिबर कल्याण करी बोलंती अंध महारुषि राजांकु भेटिबा पाई थिलु आंभे आसी केमंते भेटिबु तांकु सेहि नृपमणि न कहिब नकु गले आजर रजनी मंत्री जहु जाई जय द्रथर पासे हेला राजा केणे गले पात्र मंत्री की पूछिला मंत्री शुणी बोले जाई छंती बनस्तकु पुत्र बोले किंपा गले न कही काहाकु मंत्री बोइला किंपाई
କାହାକୁ କହିବ ଯେପରି ଯାହା କର୍ମରେ ଲିହିଛି ଦଇବ ସେ କଥା ମାନଙ୍କୁ ଏବେ ସବୁ କର ଦୂର ତୋହର ଶୁଭ ଏବେ ତୁ କରହ ବିଚାର ମୁନି ଆସି ଉଭା ହୋଇଛନ୍ତି ତୋର ଦ୍ୱାରେ କହ ଯା ବୃତ୍ତାନ୍ତ ସବୁ ତାହାଙ୍କ ଆଗରେ ଶୁଣିଣ ପୁତ୍ର ତୋହର ଉଠିଲା ତଡ଼ତି ମୁନିଙ୍କ ପାଦ ଧରିଣ ଶୋଇଲା କଧାତି ନିୟ ଆଜ୍ଞା ଦେଲେ ଉଠ ଉଠ ହୋ କୁମର କହ ତୋର ସବୁ କଥା ଆମ୍ଭର ଛାମର ଶୁଣିଣ କୁମର ମଣି ଉଠି ବେଗ ହୋଇ ବୋଇଲା ହେ ସାବଧାନେ ଶୁଣିବା ଗୋସାଇଁ ମୁହିଁ ହୀନ ଚାଣ୍ଡାଳ ଯେ ହୀନ କର୍ମ କଲି ପିତାଙ୍କୁ ମାରିଣ ରାଜା ହୋଇବି ଲୋଡ଼ିଲି ସେ କଥା ପିତା ମୋହର ବାରତା ପାଇଣ ବନବାସୀ ହୋଇଲେ ଆଜ ଗୁପତେଣ ମୁଁ ଏବେ କେମନ୍ତେ କରି ବହି ମହାରୁଷି ମହତ ପୁରୁଷ ମତେ ବିଚାରି କହସି ଅନ୍ଧମୁନି ବୋଇଲେ ହୋ ଶୁଣ ରାଜସୂତ ବାଳୁତ ବୟସେ ତୁହି ଜଲୁ ମନ୍ଦ କୃତ୍ୟ ବାଳୁତ ବୟସେ ତୁହି କଲୁ ମନ୍ଦ କୃତ୍ୟ ପାପ ପୁଣ୍ୟ ଦୁହିଁଙ୍କୁ ତୁ ନ କଲୁ ବିଚାର ସମ୍ପଦକୁ ଆଶା କରି ଧର୍ମ କଲୁ ଦୂର ତୋତେ ଆଉ କି କହିବୁ ଆମ୍ଭେ ଧର୍ମ କଥା ସ୍ୱରୂପ କଥା କହିଲେ ପାଇବୁ ତୁ ବ୍ୟଥା ଅଜ୍ଞାନୀ ମାନଙ୍କ ଶାସ୍ତ୍ର ବିଚାର କହିଲେ ଶତ୍ରୁ ପ୍ରାୟ କମଣନ୍ତି ମନକୁ ନଇଲେ ସୁଖ ପାଉ ମନରେ ବା ଅସୁଖ ସେ ପାଉ ପଣ୍ଡିତ ଜନ ତାହାକୁ କହିବା ବା କାହୁଁ ଯେ ଜନ ଯାଆନ୍ତି ସଦା ଅଜ୍ଞାନୀ ମତେଣ ନିନ୍ଦନ୍ତି ଦେବତା ଗୁରୁ ଶାସ୍ତ୍ର ଯେ ପୁରାଣ ବିପ୍ରଙ୍କୁ ଯେ ଜନ ନିତ୍ୟ କରେ ଉପହାସ ସୁଜନ ଲୋକଙ୍କୁ ମିଛେ ଦିଅନ୍ତି ଯେ ଦୋଷ ଗୁରୁ ତିଆରିଲେ ଯେଣୁ ମଣନ୍ତି ଅସୁଖ ମାତା ବୋଲ ଭାଙ୍ଗି ଯେହୁ ହୁଅନ୍ତି ବିମୁଖ ପରର ସ୍ତ୍ରୀ ରତ୍ନ ଯେ ହରନ୍ତି ଆନନ୍ଦେ କୁଟୁମ୍ବ ସଙ୍ଗତେ ଯେହୁ ସଦା ଥାଏ ଦ୍ୱନ୍ଦେ ପ୍ରଭୁଙ୍କୁ ବୋଲନ୍ତି ଯେହୁ ପ୍ରାଣୀ ମନ୍ଦ ଭାଷା ଗୌରବ ସ୍ତ୍ରୀଙ୍କି ଯେହୁ କରେ ପ୍ରୀତି ଆଶା ମାତାଙ୍କୁ ଯେ ବଣ ପୁତ୍ର ଚିନ୍ତଇ ପ୍ରମାଦ ଅବଶ୍ୟ ହୁଅନ୍ତି ଏତେ ଲୋକ ଶିରଛେଦ ତୁ ଯେ ପୁତ୍ର ହୋଇ ପିତା ଠାରେ ଦ୍ରୋହ କଲୁ ଅନେକ ମହାପାତକ ଆପେ ଅରଜିଲୁ ଶୁଣି ଜୟଦ୍ରଥର ଯେ ନସ୍ଫୁରଇ କଥା ବିସ୍ମୟ ହୋଇଣ ମନେ ପାଇଲା କବ୍ୟଥା ଜୟଦ୍ରଥ ମନ କଥା ଜାଣି ମୁନିବର ବିଚାରିଲେ ଭୟ ନିଶ୍ଚେ କଲା କୁମର ପ୍ରସନ୍ନ ହୋଇ ବୋଇଲେ ପୁଣି ମହାରୁଷି ମନରେ ନ ଭାଳ ଆଉ କିଛି ରାଜଶିଷି ଯାହା ତୁହି ବାଞ୍ଛା କଲୁ ତାହା ତ ହୋଇଲା ବାପ ଦୁଃଖ ପାଇଲେ କ ତୋର କିସ ଗଲା ଏବେ ଆମ୍ଭେ ତୋତେ ନିଶ୍ଚେ କରିବା ନୃପତି ମନରୁ ତୁ ଦୂର କର ସର୍ବଭୟ ଭୀତି ମନ୍ତ୍ରୀ କି ରାଇ ବୋଇଲେ ବହନ ତୁ ଯାଅ ଅଭିଷେକର ଯୋଗାଡ଼ ଛାମକୁ ଅଣାଅ ଆଜ୍ଞା ପରମାଣେ ବିଦ୍ୟା
कर मंत्री गला जेतेक जोगाड़ लोड़ा सबु अणाइला ता देखी जयद्रथर आनंदित मन विचार एबे मुहि होई विराजन मु निजे नाही करिबे बोली जानिथिला तांको अनुराग देखी आनंद होइला मुनि तहु आज्ञा देले आसंतु निजोगे जे जाहार सेवारे लागंतु जाइबे गे ऋषि आज्ञा पाई मंत्री बरर आदेशे निजोगी लोक आसीण मिलिले कपासे मंत्री बोइले क तुम्भे नृपतिर बंधु महत्वपणे तुम्भे सर्वगुणे साधु अनुरागी जोगु तुम्भे बोलाओ निजोगी नृपति पति तुलरे हुआ तुम्भे भोगी राजा निजोगी व्यतीत नुह तुम्भे भिन्न तुम्भंकु घेनिण राज्य करई पालन एबे विपत्ति पड़िला आसी विधि जोगे सुरथ नृपति चली गला बन भागे तप आश्रय करिला छाड़ी राजविधि एबे आम्भे माने कह करिबा कि बुद्धि ताहा शुणिए मन्ते बोइले प्रजा जेते पात्र महापात्र आदि लोक थिले जेते बोइले नृपति जेबे हेले तपचारी राजार पुत्र को करी बाक दंडधारी सबु करी मन को जे रुचिला से कथा जयद्रथ जे नामणि हेबे महारथा अंध मुनि बोइले हे विद्या कर जाओ जयद्रथ नृपति को माजणा कराओ मंत्री आज्ञा देले जेठी मानंकु जेराई माजणा कराओ नृपति की बेगे जाई मंत्री बर बाके चली गले जेठी माने राजा को माजणा कले अनेक विधाने राजा को माजणा विधि कराई तत्क्षणे सुवस्त्र पिंधाई गभा बांधिले आपणे केठिए आड़ होइले माजणा जे सारी सन्निधिरे खटिले क विप्रजन चारी पंचामृत घेनी तांकु स्नान कराइले तीर्थ जल घेनी राजा श्री अंगे ढालिले पहंडी मणाई पुणी आणी किछि दूर विजे कराइले सोन पीढ़ार उपर नाना विधि अलंकार मंडी कले बरे मंगल आरोपण जे करंती छामुरे अंध महामुनि सोह स्तरे पाट घेनी जयद्रथ नृपशिरे बांधिले तत्क्षणी अभिषेक नृपशिरे बांधिले ललाटे रत्नहार मान खंजी देले कंठ तटे ललाट मध्यरे देले सिंदूर रचिता दक्षिण करे बांधिले असरला सूता श्वेत छत्र कुआवर पूजा कले मुनि छत्र टेकी धराइले जयद्रथे घेनी पाट गज अश्व आणी उभारिले आगे शुक्ल झीन बास उड़े अतीब सरागे दुशीला राणी को दिव्य बेश कराइण अंतपुर भितरु आनिले दासी गण जयद्रथर कोଳରେ बसाइले नेई अभिषेक माला ताहा गଳାରେ लंबाई
ଅଭିଷେକ ବନ୍ଦାପନା ସାରିଣ ସତରେ ରାଣୀଙ୍କୁ ମୁଦୁସୁଲିଏ ନେଲେ ଅନ୍ତପୁରେ। ଜୟଦ୍ରଥ ନୃପତି ଯେ ବିଜୟ ଆସ୍ଥାନେ ଦର୍ଶନ କଲେ କ ଆସି ସର୍ବଦାସୀ ମାନେ। ପାଇକ ପଏଦାର ଯେ ରାଉତ ମାହୁନ୍ତ ବୀର ମହାବୀର ପାତ୍ର ମିତ୍ର ଯେ ଅମାତ୍ୟ। ଖୁଣ୍ଟିଆ ପଢ଼ିହାରି ଯେ ଲେଙ୍କା ଆଦି କରି ଓଝା ଅଙ୍ଗ ବଳ ସୈନ୍ୟ ଛାମୁରେ ଉଭାରି। ପୁରୋହିତ ଆଦି କରି ବାଦ୍ୟକାର ଯାଏ 36 ନିଯୋଗ ଖଞ୍ଜା ଯେ ବିଧିରେ ହୁଏ। ସମସ୍ତେ ଆସି ରାଜାଙ୍କୁ ଦର୍ଶନ କଲେ ଯାର ଯେ ଉଚିତ ଶାଢ଼ୀ ଯେପରି ପାଇଲେ। ରାଜାର ଘୋଷଣା ଶୁଭେ ନଗ୍ର ଚୌକତି ସୁରଥ ମହାରାଜା ଯେ ଲଭିଲେ ସୁଗତି। ଜୟଦ୍ରଥ ନରପତି ପାଟେ ଅଭିଷେକ ନିଶ୍ଚୟ କରି ଜାଣିଲେ ଏହା ସର୍ବଲୋକ। ଅଭିଷେକ ବିଧି ଆମ୍ଭେ କରିଲୁ ବର୍ଣ୍ଣନ ମହାଦେବ ଦାସ ଦୋଷ ନ ଧରିବ ଜନ। ପତିବ୍ରତା ଜୟନ୍ତୀ ରାଣୀଙ୍କର ପ୍ରାଣତ୍ୟାଗ। ଅନ୍ତପୁରରେ ଜୟନ୍ତୀ ରାଣୀଙ୍କର ଆଗେ ବାରତା କହିଲେ ଯାଇ ମୁଦୁସୁଲି ବେଗେ। ଶୁଣ ଆଗ ରାଜମାତା ମୋହର ବଚନ ତୁମ୍ଭର ପ୍ରଭୁ ଗଲେଣି ବୈକୁଣ୍ଠ ଭୁବନ। ଏ ରାଜ୍ୟରେ ଅଭିଷେକ ହେଲେ ତୁମ୍ଭ ସୁତ ଏହା ଶୁଣି ସ୍ତମ୍ଭୀଭୂତ ହେଲେ ରାଜମାତ। ବୋଇଲେ ମୋହର ସ୍ୱାମୀ କେହ୍ନେ ହେଲେ ହତ ତଥ୍ୟ କରି ସେ ବାରତା କହ ମୋ ଗ୍ରତ। କେଉଁଠାରେ ମୋ ପ୍ରଭୁଙ୍କୁ ଥୋଇଅଛ କାହିଁ ବହନ କରିଲା ଦାସୀ ଦେଖା ମୋତେ ନେଇ। ସ୍ୱାମୀଙ୍କର ସଙ୍ଗେ ମୁହିଁ ଅନଳେ ପଶିବି ଏ ଦେହ ଘେନି ମୁଁ କାହିଁ ପାଇଁ ରହିଥିବି। ଜଣାଅ ମୋହର ପୁତ୍ର ଜୟଦ୍ରଥ ଆଗେ କାଷ୍ଠ ଆଣି ଅଗ୍ନିଆର ପଣ କରୁ ବେଗେ। ସ୍ୱାମୀଙ୍କୁ ଘେନି ପଶିବି ମୁହିଁ ହୁତାସନେ ଏ ମୋହର ସତ୍ୟବାଣୀ ଶୁଣ ଦାସୀ ମାନେ। ପରିବାରିଏ ବୋଇଲେ ଶୁଣ ମହାଦେଇ ସ୍ୱାମୀଙ୍କୁ ତୁମ୍ଭର କେହି ଦେଖିଲା ତ ନାହିଁ। କାଲି ରାତ୍ରିରୁ ରାଜାଙ୍କୁ ନ ଦେଖି ନବର ସମସ୍ତେ ବୋଇଲେ ରାଜା ହୋଇଲେ ଅନ୍ତର। ଏହା ଶୁଣି ମହାଦେଇ ମନେ ବିଚାରିଲେ ଯାହା ସ୍ୱାମୀ ରାତ୍ରି କାଳେ ମୋତେ କହୁଥିଲେ। ନିଶ୍ଚୟ ତ ବନବାସୀ ହେଲେ ପ୍ରାଣଧନ ମୁହିଁ ଆଉ କିମ୍ପା ଧରି ରହିବି ଜୀବନ। ଏତେ ବୋଲି କରି ରାଣୀ ଭିତରେ ପଶିଲା ପନିର ଜଳେ କର୍ପୂର ମିଶାଇ ଖାଇଲା। ମୁହଁ ମାଡ଼ି ଶୋଇଲା ସେ ପଲଙ୍କ ଉପରି ଅଙ୍ଗରୁ ତା ନିଜ ପ୍ରାଣ ଗଲା କ ବାହାରି। ରାତ୍ରି ଶେଷେ ଦାସୀ ମାନେ ତାଙ୍କୁ ଉଠାଇଲେ ମୃତ ଶବ ଦେଖି ଉଚ୍ଚ ସ୍ୱରେ ଶୋକ କଲେ। ଜୟଦ୍ରଥ ଆଗେ ଯାଇ ଦେଲେ ବାରତା ପଲ୍ୟଙ୍କରେ ପ୍ରାଣ ତ୍ୟାଗ କଲେ ତୁମ୍ଭ ମାତା। ଶୁଣି କରି ଜୟଦ୍ରଥ ଆକୁଳ ହୋଇଲା ମୁନିବର ତିଆରନ୍ତେ ଶୋକ ସମ୍ଭାଳିଲା। ମାତାର ସଂସ୍କାର କାର୍ଯ୍ୟ ସାରି ଜୟଦ୍ରଥ
शास्त्र अनुसारे दान कला कबहुत अंधमुनि तो सुतकु अनेक तियारी किछि दिन परे छाड़ी गले तपचारी पुत्र तोहर होइला सिंधु देशे राजा हत आत्मा होइला जे तोहर भारी जा तू ही जेणु पुछा कलु कुटुंब बारता कहिलु ता जोग बळे शेष रूप कथा बदंती जे मार कंड शुण हे सुरथ आबर कथाए तोते कहिबा तथ्य तोहर सकाशे राणी छाड़िला जीवन ता मृत्युर कारण तो होइलु राजन विष्णु पुराणे उल्लेख अच्छे सन सोहस्तरे जंतुबद्ध करंती जे जन वृक्ष को छेदन पर आशा को खंडंती प्राणी की नाश बोली जे भरोसा दियंती कुलबधू संगे जेहु कली द्वंद्व करी मरण बाट कहिण लोकंकु धिकारी ए पंच प्रकारे जान हत्यार कारेणी तोते आशा करी पुण मला तोर राणी शुणिए हासुर थर कंपई शरीर बोइला भोम हारुषि एथु कर पार राणी मला बोली तही नाही मोर चिंता भय करे लागिबारु मते स्त्री हत्या जाहाकु जे प्राणी आशा करी हुए नाश ताहाकु यद्यपि तार लागे हत्या दोष वेद शास्त्रे जदि एहा अछई लिखन कहिबा हेउ महर्षि पूर्वर वचन एमंत बोली सुरथ नृपति भालई महादेव दास एहा गीतरे कहई आशा भंगर फल बोलंती मार्कंड ऋषि नरपति शुण सोमशास्त्रर दृष्टांत कहुअछि पूर्ण साधक नामेण पूर्वे एक सत्य जुगे अविद्या नामेण तहु संवत्सर भोगे वैशाख शुक्ल पक्ष चतुर्थी से दिन विशाखा नक्षत्र सौरी 12 विद्यमान से दिन आदित्य उदे हेले तेज घेनी गगने घोटिला जेन्हे प्रचंड बहनी घोर ग्रीष्मको घेनी बहई पवन झाड़ मध्य थाई आर्त जीव जंतु गण कुमुद पर्वतु शशा होइला बाहार से पर्वते थाई अस कर्ण नाम तार तृषार आतुरे शशा लोड़ू अछि जल खरा को डरी रहिला से छाई तल उठई बसई भये हुए छन छन विचारई केणिकी मु करिबि गमन गोड़ मोड़ी हुअन्ते से आसई बाहुड़ी छाई तले आसी पाद दियई छिंचाड़ी हिंस्र जंतु आसीबाकु भय करी मन शबद कुलय करी टेकी अछि कान ग्रीष्म को भय करी न पारई जाई 20 दंड पर्यंत रहिला जे तही प्रहर कठारु गछ छाई रे रहिला
ଏମନ୍ତ 14 ଘଡ଼ି ଦିବସ ବଞ୍ଚିଲା। ଆଦିତ୍ୟର ଖର ରଶ୍ମି ନ୍ୟୁନ ପଡ଼ିଲା। ବୃକ୍ଷ ତଳୁ ଶଶା ଗୋଟି ବାହାର ହୋଇଲା। ତୃଷାତୁରେ ଆରତ ଯେ ତାହାର ଶରୀର। ପର୍ବତର ଚଉକତି ଲୋଡ଼ଇ ସେନୀର। ଘୋର ନିଦାଘ ସମୟ କାହିଁ ନାହିଁ ଜଳ। ନଦୀ ପୁଷ୍କରିଣୀ ଆଦି ଶୁଖିଛି ସକଳ। କୁମୁଦ ପର୍ବତେ ସେହି ଶଶା ଜୀବ ଗୋଟି। ତୃଷାର ଆତୁରେ ଜଳ ଲୋଡ଼ି ଲୋଡ଼ି ଫୁଟି। ଦିବସ ଶେଷ ହୋଇଣ ହୋଇଲା କରାତି। ଦିବସ ପ୍ରାୟ ଦେଖା ଯାଏ ଚନ୍ଦ୍ରକାନ୍ତି। ବୁଲୁ ବୁଲୁ ଖରେ ଚାହିଁ ଦେଲା ପୂର୍ବ ଦିଗେ। ଦେଖିଲା ଚନ୍ଦ୍ରମା ଛନ୍ତି ଶୂନ୍ୟ ମାର୍ଗେ। ନିର୍ମଳ ଜଳ ପରାଏ ସୁଧାକର କାନ୍ତି। ଦିଗ ପୁରୀ ଦିଶିଲାକ ଗଙ୍ଗା ଜଳ ଜ୍ୟୋତି। ଭୟ ଭୀତି ଶଶା ଆଉ ନଗଣଇ କାହିଁ। ଚାଲେ ବେଗ ବେଗ ହୋଇ ଚାନ୍ଦକୁ ଅନାଇ। ଶଶା ଯାଆନ୍ତେ ଚନ୍ଦ୍ରମା ଗମଇ ଗଗନେ। ନିକଟ ବଲିଣ ଶଶା ଆଶା କରି ମନେ। ବିଚାରଇ ଏହି କ୍ଷଣି ପାଇବି ମୁଁ ଜଳ। ପିବନ୍ତେ ମୋହର ଆତ୍ମା ହୋଇବ ଶୀତଳ। ବେଳୁ ବେଳ ବଢ଼ାଇଲା ଶଶା ବେଶୀ ଆଶା। ଅଳସ ନ କରି ଧାଏଁ ଲାଗିବାରୁ ତୃଷା। ଏମନ୍ତେ ରଜନୀ ଆସି ହେଲା ଦଣ୍ଡ 8। ଶଶା ଚାଲି ଚାଲି ଗଲା 10 କ୍ରୋଶ ବାଟ। ପୁଣି କିଛି ଦୂର ଶଶା ନ ଚାହିଁ ଧାଇଁଲା। 4 କୋଶ ଯାଇ ପୁଣି ଟେକି ଅନାଇଲା। ଦେଖିଲା ମଥା ଉପରେ ବିଜେ ନିଶାମଣି। ନିରେଖି ଚାହିଁଲା ଶଶା ନୁହଁଇ ସେ ପାଣି। ସ୍ୱରୂପ ସେ ଜାଣି ପାରି ଛାଡ଼ି ସବୁ ଆସ। ଗଗନକୁ ଚାହିଁ ତାର ଉଡ଼ିଲା ସାହସ। ପାଣି ନ ପାଇଣ ଶଶା ତାଟକା ହୋଇଲା। ଚନ୍ଦ୍ରକୁ ଚାହିଁଣ ସେହୁ ଜୀବକୁ ଛାଡ଼ିଲା। ଯମଗଣେ ଆସି ତାର ପ୍ରାଣ ଘେନି ଗଲେ। ଜନ୍ତୁପତି ନିକଟରେ ନେଇ ଶୁଆଇଲେ। କାଳ ବିକାଳଙ୍କୁ ଚାହିଁ ବୋଲେ ଜନ୍ତୁପତି। ନିଅ ଏ ଜୀବକୁ ଚିତ୍ର ଗୁପତଙ୍କ କତି। ଜନ୍ମ ଆଦ୍ରରୁ ବୁଝନ୍ତି ଏହା ପାପ ପୁଣ୍ୟ। ଶୁଭାଶୁଭ ବିଚାରିଣ ଦିଅନ୍ତି ଅନ୍ୟ ଜନ୍ମ। ଆଜ୍ଞା ପ୍ରମାଣେ ସେ କାଳେ ବିକାଳ ଡଗରେ। ଶଶାକୁ ଘେନି ମିଳିଲେ କରିଣ ଛାମୁରେ। ଚିତ୍ରଗୁପ୍ତଙ୍କୁ କହିଲେ ସେ ଡଗର ବେନି। ମଞ୍ଚରୁ ଅଇଲୁ ଆମ୍ଭେ ଏ ଜୀବକୁ ଘେନି। ରାଜାଙ୍କ ଛାମୁରେ ଦର ସନ କରାଇଲୁ। ତାହାଙ୍କ ଆଜ୍ଞାରେ ତୁମ୍ଭ ଛାମୁକୁ ଆଣିଲୁ। ପାଞ୍ଜି ଦେଖିଣ ଏହାର ବୁଝି ପାପ ପୁଣ୍ୟ। ପୂର୍ବ କର୍ମ ବିଚାରିଣ ଦିଅ ୟାକୁ ଜନ୍ମ। ଚିତ୍ରଗୁପ୍ତ ବୁଝିଲେ ଫିଟାଇଣ ପାଞ୍ଜି। ଅଶେଷ ପ୍ରାଣୀଙ୍କ ଜନ୍ମ କର୍ମ ଯହିଁ ଖଞ୍ଜି। ସେ ପାଞ୍ଜିର ମହିମା ଯେ ଅଟେ ଅଗୋଚର। ପ୍ରଳୟ ପୟୋଧିରେ ସେ ନୁହଁଇ ଅନ୍ତର। କୋଟି କୋଟି ଜନମ ଯେ ଆତଜାତ ହୁଏ।
केबे है से पांजी गोटी विनाश न पाए काल समापते से ही चित्रगुप्त दुहे अन्य शरीर वहंती पांजियान नुहे पांजीर अक्षर पंक्ति मने कले दिसे पोछिला मात्र के किछि चक्षु को न दिसे से पांजी देखिले चित्र गुप्त ससा पाई अनंत कोटि बारता जार संख्या नाही तक्षणे ससा कर्मर स्थान ठाब कले किंपाया को डगर हो आनिल बोइले आउ 7 वर्ष अछि एहार आयुष न विचारी किंपा कल ए जंतु कुनाश जंतुपति होई अविचार कर्म कले जीव जंतु माने आउ वर्तिबे कि भले ए ससाकु आणी कल राजार कीर्ति आंभंकु न पचारिल आरे दुष्टमती नृपति को जणाइले पाइब से फल संसारे नहिब आउ बेले खळबळ डगर बोले थिरे नाही आंभ दोष सावधाने सुण गला ए जे मन्ते नाश कुमुद पर्वते सदा एहार जे बचा ग्रीष्म ऋतुरे हु पाई बड़ तृषा खरा बेले दिवसरे बंची वृक्ष तल संध्या समय हुअन्ते लोड़ी गला जल बहु दूर बुली बुली न पाइला पानी गगन रे देखिला को उदेनी श्यामणी जल प्राय मणि करी आशा बढ़ाइला चंद्रमा को अनाइए बहु दूर गला अनेक दूर को गमी न पाइला नीर निराश होइण एहु छाड़िला शरीर एहार प्राण नाशर चंद्र हेला हेतु तेणु करी लभिलाए ससा अपमृत्यु एहार इच्छारे जेणु छाड़िण शरीर तेणु एहाकु आनिलु संजमणिपुर चित्रगुप्त बोइले नाही तुम्भ दोष ए जीव को नेई एहा पिंडे छाड़ी आस एहाकु शीतल जल दिय तुम्भे आणी सुखरे जीवने रहु ससा पिंड घेनी काल विकाल कहिले एहा पिंड गोटी आंभ देखन्ते भखिले जम्बुल दियोटी आनंदे भक्षण कले एहार जे पिंड नखदंत घातरे जे करी खंड खंड अस्थि चर्म रक्त मांस किछि नाही तही आत्मा को नेई एहार छाड़ी बई काहे शुणिन चित्रगुप्ते बेगे गले उठी जम सन्निध को नेले ससा जीव गोटी पाए पड़ी सोई पुणी उठिले बहन बोइले हे जंतुपति सावधाने शुण आज्ञा हेला ए जीवर कर्म बुझिबाकू बुझी अइलु हे देव तुम्भर छामुकू 7 वर्ष आयु थाऊ ए जीव इला ए जीवर हत्या कर्ता चंद्रमा होइला
ତୃଷାର ଆରତେହୁ ଲୋଡ଼ନ୍ତେଣ ଜଳ। ଗଗନରେ ଚନ୍ଦ୍ରମାକୁ ଦେଖିଲା ଶୀତଳ। ନିରପ୍ରାୟ ମିଶି ପିଇବାକୁ କରି ଆସ। ଚନ୍ଦ୍ରମାକୁ ଚାହିଁ ଗଲା ଚତୁର୍ଦ୍ଦଶ କୋଶ। ନିରାଶ ହୋଇଣ ପଥେ ପଡ଼ିଲା ଶରୀର। ଜମ୍ବୁକ ଏହାର ପିଣ୍ଡ କଲା କୋ ଆହାର। ନିଶ୍ଚୟ ମଲାଏ ଚନ୍ଦ୍ର ମାକୁ କରି ଆସ। ତେଣୁ ତାହାକୁ ଲାଗିଲା ସିନା ହତ୍ୟା ଦୋଷ। ଜନ୍ତୁପତି ବୋଇଲେ କ ସ୍ୱରୂପ ଏ ବାଣୀ। ଚନ୍ଦ୍ରମା ହୋଇଲେ ତେବେ ହତ୍ୟାର କାରେଣୀ। ଏବେ ଶୁଣ ଏ ଜୀବକୁ ଶୀଘ୍ର ଘେନି ଯାଅ। ଚନ୍ଦ୍ରଦେବ ତାକତିରେ ନେଇ କରିଥୁଅ। ବୋଲିବ ଏ ଜୀବ ତୁମ୍ଭ ହେତୁ ଗଲା କ୍ଷୟ। ହୃଦରେ ରହିବ ବୋଇଲେ କ ଜନ୍ତୁରାଏ। ତାହା ଶୁଣି ଚିତ୍ରଗୁପ୍ତ ବିମାନ ଆରୋହୀ। ଶଶାକୁ ଘେନି ମିଳିଲେ ନିଶାକର ଯହିଁ। ଚନ୍ଦ୍ରମାର ପାଶେ ମିଳେ ଚିତ୍ରଗୁପ୍ତ ଘେନି। ଆପଣାର ବେନି କର ଯୋଡ଼ିଲେ ମୂର୍ଧନି। ବୋଇଲେ କ ସାବଧାନେ ଶୁଣ ନିଶାକର। ତୁମ୍ଭ ଛାମୁରେ ପେଶିଲେ ମୋତେ ନାଶ କର। ମଞ୍ଚରେ ଆଜି କୁମୁଦ ନାମେ ପର୍ବତରେ। ଏହି ଶଶା ଜୀବ ଗୋଟି ତୃଷାରତରେ। ଅନେକ ଦୂର ଗମୀଣ ନ ପାଇଲା ଜଳ। ଆକାଶେ ଦେଖିଲା ତୁମ୍ଭ କିରଣ ମଣ୍ଡଳ। ଏହି ପଶୁ ଜାତି ସିନା ଜଳ ପ୍ରାୟ ମଣି। ଅନେକ ଦୂରକୁ ଗଲା ନ ପାଇଣ ପାଣି। କାଳ ହେଲ ତୁମ୍ଭେ ମୃଗ ତୃଷ୍ଣା ଜଳ ପ୍ରାୟ। ତାଟକା ହୋଇଣ ଶଶା ପ୍ରାଣ ଭ୍ରଷ୍ଟ ହୁଏ। 7 ବରଷକୁ ଅଛି ଏହାର ଆୟୁଷ। ତୁମ୍ଭଙ୍କୁ ଆଶା କରିଆ ପିଣ୍ଡ ଗଲା ନାଶ। ତୁମ୍ଭେ ମହାଦେବ ପରମ ବ୍ରହ୍ମ ଯେ ପୁରୁଷ। ତୁମ୍ଭର ଆହ୍ଲାଦ ତୋଷ ହନ୍ତି ଚତୁର୍ଦ୍ଦଶ। ତୁମ୍ଭେ ବିଜୟ କରିଛ ସକଳ ପିଣ୍ଡର। ଏହାଠାରେ କାହିଁ ପାଇଁ ହୋଇଲ ନିଷ୍ଠୁର। ତୁମ୍ଭେ ଆଜ୍ଞା ଦେଇଥିଲେ ନ ପାନ୍ତି ଜଳ। କିମ୍ପା ଘେନିଲ ଏହାର ହତ୍ୟା ଲୋକପାଳ। ହତ୍ୟା ଦୋଷୀ ତୁମ୍ଭେ ହେଲ ଏହାର ଯୁକତେ। ଯମ ବୋଇଲେ କହିବ ୟାକୁ ହୃଦଗତେ। 7 ବରଷ ତୁମ୍ଭର ଅଙ୍ଗେ ହୁଥିବ। ଆୟୁ ଶେଷ ହେଲେ ଅନ୍ୟ ଜନମ ଲଭିବ। ଚନ୍ଦ୍ରଦେବତା ବୋଇଲେ ଏହି କଥା ଶୁଣି। ଆମ୍ଭ ଆଗେ କହି କିମ୍ପା ଏ ଅବିଧିବାଣୀ। ଜନ୍ତୁପତି ତୁମ୍ଭର କି ହରାଇଲା ଜ୍ଞାନ। ଆମ୍ଭଙ୍କୁ ଲଗାଉଅଛି ମର୍ତ୍ତ୍ୟ ପାପମାନ। ତୁମ୍ଭଙ୍କୁ ପେଶି ଅଛଇ ଆଡ଼ତିଆ ପଣେ। ଏ ଜୀବକୁ ଘେନି ଯାଅ ନଥାଏ ଏଥି କ୍ଷଣେ। ଶୁଣିଣ ଚିତ୍ରଗୁପ୍ତେ ଭୟ ମନେ ଘେନି। ଶଶା ପ୍ରାଣ ଘେନି ବାହୁଡ଼ିଲେ ସଞ୍ଜୀବନୀ। ନାଶ କର ନବରରେ ସତେ ଦ୍ୱାର ଅନ୍ତେ। ବିଚିତ୍ର ଆସନେ ଭେଟି ସମନକୁ ଦୂତେ। ପାଏ ପଡ଼ି ଶୋଇ ପୁଣି ଉଠି ଉଭା ହୋଇ। ବୋଇଲେ କ ସାବଧାନେ
ଶୁଣିବା ଗୋସାଇଁ। ତୁମ୍ଭର ଆଜ୍ଞା ପ୍ରମାଣେ ଜନ୍ତୁ ଘେନି ଗଲୁ, ଯାହା ଯାହା କହିଥିଲ ଚନ୍ଦ୍ରଙ୍କୁ କହିଲୁ। ଶୁଣି କୋପ କରି ଚନ୍ଦ୍ର କହିଲେ ସନ, ବୋଇଲେ ଜନ୍ତୁପତିର ନାହିଁ ପୂର୍ବ ଜ୍ଞାନ। ଜନ୍ତୁଙ୍କ ଉପରେ ସିନା ଅଟେ ଅଧିକାରୀ, ମଞ୍ଚପୁର ଲୋକମାନେ ଥିବେ ତାକୁ ଡରି। ଆମ୍ଭ ଦେହେ ହୁ କିମ୍ପା ବିହରି ବହାଦେ, ଜନ୍ତୁ କାହିଁ ବସଇକି ଦେବ ତାଙ୍କ ହୃଦେ। ଆମ୍ଭଙ୍କୁ ବୋଇଲେ ଆରେ ବହନ ପଳାଅ, ପ୍ରାଣେ ମରିବଟି ଏଥେ ରହିଲେ ନିଶ୍ଚୟ। ଏହା ଶୁଣି କରି ଆମ୍ଭେ ଅଇଲୁ ପଳାଇ, ଏଥକୁ ବିଚାରି ଆଜ୍ଞା ହେଉ ହେ ଗୋସାଇଁ। ଶୁଣି କରି ଜନ୍ତୁପତି ଉଠିଲେ ତଡ଼ତି, ମହିଷ ପିଠିରେ ଚଢ଼ି ବିଜେ କଲେ ଧାତି। ମନ୍ତ୍ରୀକୁ ବୋଇଲେ ତୁମ୍ଭେ ଯାଅ ସଞ୍ଜୀବନୀ, ବ୍ରହ୍ମାଙ୍କ ଛାମୁରେ ଆମ୍ଭେ ଯିବୁ ଏହା ଘେନି। ଏତେ ବୋଲି ଶେଷ ସାକୁ ଘେନି ନାଶ କର, ଅନ୍ତରିକ୍ଷେ ଚଳିଗଲେ ଯଶୋବନ୍ତୀପୁର। କୁଶବତୀ ନଗରରେ ଶସ୍ତ୍ରେ ଦ୍ୱାର ଜିଣି, ଭାଗ୍ୟବନ୍ତୀ ଆସ୍ଥାନରେ ଭେଟି କୁଶ ପାଣି। ଋଷି ବୃନ୍ଦଙ୍କ ମେଳରେ ଶୋଭେ ପୁଣ୍ୟ ଗୋଷ୍ଠୀ, ମଧ୍ୟ ସିଂହାସନରେ ଯେ ବିଜେ ପରମେଷ୍ଠି। ଏମନ୍ତ ସମୟେ ଯାଇ ଜନ୍ତୁଙ୍କ ନିଧନ, ଆସ୍ତିନର ତଳେ ମିଳି କଲା ଦର୍ଶନ। ନିଉଛାଳି କରି ଯମ ପାଏ ପଡ଼ି ଶୋଇ, ପଛ ଘୁଞ୍ଚା ଦେଇ ଶିରେ କର ଯୋଡ଼ି ରହି। ଆଦିତ୍ୟ ସୁତର ଧାତା ଦେଖିଣ ଭକତି, ଆସ ଆସ ବୋଲି ଡାକି ଦେଲେ ବେଦପତି। ଆଜ୍ଞା ପାଇ କରି ଯମ ଆସ୍ଥାନରୁ ଉଠି, ବ୍ରହ୍ମାଙ୍କର ଶ୍ରୀପୟରେ ମୂର୍ଦ୍ଧା ଦେଇ ଲୋଟି। ସେହି ଶଶା ଜୀବ ଗୋଟି ଯମ ସଙ୍ଗେ ଥିଲା, ବ୍ରହ୍ମାଙ୍କର ମୁଖ ଚାହିଁ ନିସ୍ତାର ପାଇଲା। ବହୁ କୋଟି ଜନମର ଖଣ୍ଡି ମହାପାପ, ବୃନ୍ଦାରକ ପ୍ରାୟ ଶୋଭା ଦିଶିଲା ତା ରୂପ। ଜନ୍ତୁପତି ପିତାମହ ପୟରେ ପଡ଼ିଛି, ଧାତା ଆଜ୍ଞା ଦେଲେ ଉଠ ଆହେ ସଂଜ୍ଞା ବଛି। ଧାତା ଆଜ୍ଞା ପାଇ ବେଗେ ଉଠି ନାଶ କର, ଉଭା ହୋଇ କହଇ ସେ ଯୋଡ଼ିବେନି କର। ଭୋ ପିତାମହ ତୁମ୍ଭେ ତ ଜଗତ କରତା, ଅନନ୍ତ କୋଟି ବ୍ରହ୍ମାଣ୍ଡ ସର୍ଜିଛ ହେ ଧାତା। ସକଳ କର୍ମରେ ତୁମ୍ଭେ ଅଟ ଯେ କାରଣ, ଦେବ ବାକ୍ୟ ମତେ କର ସକଳ ପ୍ରମାଣ। ଜଗତର ପ୍ରାଣୀଙ୍କର ତୁମ୍ଭେ କର୍ମ କର୍ତ୍ତା, ଭଲ ମନ୍ଦ ଶୁଭାଶୁଭ ବିଧାନ କରତା। ସକଳ ଦେବତାଙ୍କର ଅଟ ଇଷ୍ଟ ଗୁରୁ, ତୁମ୍ଭ ଆଶ୍ରା କଲା ପ୍ରାଣୀ ତରନ୍ତି ଦୁଷ୍ଟରୁ। ସୃଷ୍ଟି ଅଧିକାରୀ ତୁମ୍ଭେ କର୍ମ ଅଧିପତି, ତୁମ୍ଭର କୁଶଳ ରାଜେ ହୋଇଲା ଅନୀତି। ବ୍ରହ୍ମା ଆଜ୍ଞା ଦେଲେ କହି ହେଲା କି ଅନ୍ୟାୟ,
ଜନ୍ତୁପତି ବୋଇଲେ ଶୁଣନ୍ତୁ ପିତାମହ। ତୁମ୍ଭେ ସିନା ନିଜ ହସ୍ତେ ଶାଢ଼ୀ ମୋତେ ଦେଲ, ଜଗତର ପାପ ପୁଣ୍ୟ ବୁଝିବୁ ବୋଇଲ। ତୁମ୍ଭ ଆଜ୍ଞା ପ୍ରମାଣେ ମୁଁ ବୁଝିଲି ସକଳ, ଏତେ ଦିନ ଯାଏ ଯେ ନଥିଲା ଖଳବଳ। ଗତକାଲି ରଜନୀର ଅର୍ଦ୍ଧ ସମୟରେ ଶଶା ଜୀବ ଗୋଟି ଥିଲା ମଞ୍ଚମଣ୍ଡଳରେ। କୁମୁଦ ପର୍ବତେ ବସା କରିଥାଏ ଶଶା, ଘୋର ଗ୍ରୀଷ୍ମ ଋତୁରେ ପାଇ ମହାତୃଷା। ଚଉକତି ଲୋଡ଼ି କାହିଁ ନ ପାଇଲା ପାଣି, ଗଗନେ ଦେଖିଲା ଉଇଁ ଆସେ ନିଶାମଣି। ପଶୁ ଜନ୍ତୁ ସିନା ତାକୁ ଜଳ ପ୍ରାୟ ମଣି, ଚନ୍ଦ୍ରମାକୁ ଚାହିଁ କରି ଧାଇଁଲା ଧରଣୀ। ଆଶା ବଢ଼ଇ 14 କୋଶ ଯାଏ ଗଳା, ତୃଷା ଶାନ୍ତି ନୋହିବାରୁ ଜୀବନ ଛାଡ଼ିଲା। 7 ବରଷକୁ ଥିଲା ଆୟୁଷ ଏହାର, ଚନ୍ଦ୍ରକୁ ଆଶା କରିଣ ଛାଡ଼ିଲା ଶରୀର। ଧର୍ମ ପୁରାଣ ମାନ ମୁଁ ବୁଝନ୍ତେ ସ୍ୱରୂପ, ଚନ୍ଦ୍ରଦେବଙ୍କୁ ଲାଗିଲା ଏହା ମହାପାପ। ସେହି ମହାଦେବ ଯେଣୁ ଜନହିତକାରୀ, ନ ପାରିଲେ କିମ୍ପା ଜନ୍ତୁ ଆଶା ପୂର୍ଣ୍ଣ କରି। ତାହାଙ୍କୁ ଲାଗିଲା ତେଣୁ କରି ହତ୍ୟା ଦୋଷ, ମନ୍ତ୍ରୀକୁ ମୋର ପେଶିଲି ମୁହିଁ ତାଙ୍କ ବାସ। ବୋଇଲି ଏହି ଜୀବକୁ ବେଗେ ଘେନି ଯିବ, ଚନ୍ଦ୍ରଦେବଙ୍କର ଆଗେ ଏ କଥା କହିବ।